ସତ ତୋର କ'ଣ ହାତର ଥାପଟା ମତେ ବହୁତ ପିଟିଲାଣି। ଆଉ ମତେ ଡର ଲାଗୁଛି ତୋ ଲହଣିକିଆ ହାତଟା ଏ ରୁଡ଼ିଆ ଗାଡ଼ିରେ ବାଜି କଷ୍ଟ ଭାଇ। ତୋ ହାତଟା ଦେଖା କେତେ ଲଗା ଧନଟା ଓ ଫୁଲଟା ସେ ଝିଅ ମୁଁ ଜାଣିଲି କିନ୍ତୁ ସେ ମତେ ଖୁସି ଦଉଥିଲା। ସେ ଯେତେ ଚିଲଉଥିଲା ମତେ ସେତେ ଖୁସି ଲାଗୁଥିଲା। ତୁ ଜାଣିଛୁ ସେ ଝିଅ ଯେତେ ଚିତ୍କାର କରୁଥିଲା ମତେ ସେତେ ଖୁସି ଲାଗୁଥିଲା। ସେ ଯୋଉ ଖୁସି ଲାଗୁଥିଲା ମତେ ସେ ଖୁସି ଦରକାର। ମୁଁ ଜାଣିପାରୁନି ସେ ଝିଅଟା ଏତେ ସୁନ୍ଦର କରି ଦେଖାଯାଉଥିଲା। ଆଉ ତା ସୁନ୍ଦରତା ସେ ଡ୍ରଗ୍ସ ବ୍ରାଉନ୍ ସୁଗାର ଠୁ ବି ଆହୁରି ଅଧିକ। ମତେ ସେ ଖୁସି ଦରକାର ମାମା। ସେ ଝିଅ ଯେମିତି ଖୁସି ଦଉଥିଲା ତୁ ବି ମତେ ଖୁସି ଦବୁ। ତୁ ବି ସେମିତି ଡରିବୁ। ତୁ ଯେତେବେଳେ ଡରିବୁ ମତେ ସେତେବେଳେ ଖୁସି ଲାଗିବ। ମୁଁ ସେତେବେଳେ ପ୍ଲେୟର ଅନୁଭବ କରିବି। ଆଉ ତୁ ଜାଣିଛୁ ଆଦର୍ଶ ଯେତେବେଳେ ଛୋଟ ପିଲା ହେଉଥିଲା ଖାଉଥିଲା ଭାତ କଣ କରୁଥିଲୁ କାକା ଭାଇକୁ ଡାକି ଦେଉଥିଲୁ ଆଉ ସିଏ ଡରରେ ଖାଇ ଦେଉଥିଲା। ଆଉ ତୁ ଭାରି ଖୁସି ହେଉଥିଲୁ। କିନ୍ତୁ ମତେ ଆଜି ସେଇ ଖୁସି ଦରକାର। ଆଉ ସେଇ ଆଦର୍ଶ ଭଳି ତୁ ଡରିବୁ। ଡର ମାନେ ଡର। ଆରେ ଡର ମାନେ ଆଉ ତୁ ଯଦି ନ ଡରିବୁ କରିବ।
ଯୋଉ କାମ ମତେ ଯେତେ ଖୁସି ଦବ ମୁଁ ସେତେ ବେଶୀ କରିବି ସେ କାମ। ମୋର ଖୁସି ଦରକାର ବାବା, ଖୁସି ଦରକାର। ତୋ ଖୁସି ପାଇଁ ତ ଆମେ ସବୁ କିଛି କରିଛୁ।